ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗୋଟିଏ ହାତୀର ମୃତ୍ୟୁ ହୋଇଛି। ଜିଲ୍ଲାର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ଚନ୍ଦଲି ସଂରକ୍ଷିତ ଜଙ୍ଗଲରେ ଏହି ହାତୀର ମୃତଦେହ ଠାବ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀ ହାତୀର ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରାଇଛି। ତେବେ କେଉଁ ପରିସ୍ଥିତିରେ ଓ କାହିଁକି ହାତୀଟିର ମୃତ୍ୟୁ ହୋଇଛି ତାହା ଏଯାଏଁ ସ୍ୱଷ୍ଟ ହୋଇନାହିଁ। ଚାରିମାସ ଭିତରେ ଏହା ହେଉଛି ତୃତୀୟ ହାତୀର ମୃତ୍ୟୁ। ପୂର୍ବରୁ ଏହି ରେଞ୍ଜର ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଟିଏ ଦନ୍ତ ହାତୀ ଏବଂ ଗୋଟିଏ ହାତୀ ଶବକର ମୃତ୍ୟୁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।